ଅଛି ଆଉ ଏକ ଲଘୁଚାପ। 19-22 ଯାଏ ପ୍ରବଳ ଛିଚିବ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କାରେ ଆଲର୍ଟ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ୟେଲୋ, 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆସନ୍ତାକାଲିଠୁ ସାରା ରାଜ୍ୟରେ ବିସ୍ତୃତ ବର୍ଷା ସମ୍ଭାବନା। 5 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ପ୍ରଭାବରେ 22 ତାରିଖ ପର୍ଯ୍ୟନ୍ତ ଉପାନ୍ତର ଉପକୂଳ ସବୁଠି ପ୍ରବଳ ବର୍ଷା ସମ୍ଭାବନା ରହିଛି। 5 ଦିନରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସ୍ଥିତି ସଙ୍ଗୀନ ହେବା ସହ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ରହିଛି। କିଛି ଜିଲ୍ଲାର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ହେତୁ ଅକସ୍ମାତ୍ ବନ୍ୟା ପରିସ୍ଥିତି ଉପୁଜିପାରେ। ତଳୁଆ ଅଞ୍ଚଳରେ ପାଣି ଜମିବା ସହ ସହର ଅଞ୍ଚଳରେ ଟ୍ରାଫିକ୍ ଜନିତ ସମସ୍ୟା ଉପୁଜିବା ଆଶଙ୍କା ଥିବାରୁ ଆସନ୍ତା 5 ଦିନ ପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉପକୂଳ ଓଡ଼ିଶା ଏହି ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ବାୟୁମଣ୍ଡଳରୁ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହା ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଏହି ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବଂ ଗତକାଲିର ଯେଉଁ ଘୂର୍ଣ୍ଣିବଳୟ ଥିଲା, ଯେଉଁଟାକି ଆମର ଦକ୍ଷିଣ ଝାଡ଼ଖଣ୍ଡ ପାଖରେ ଥିଲା, ତାହା ବର୍ତ୍ତମାନ ଆମର ଯେଉଁ ଦକ୍ଷିଣ ଛତିଶଗଡ଼ ପାଖରେ ରହିଛି, ବାୟୁମଣ୍ଡଳ ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏବଂ ଏଇ ଯେଉଁ ରହୁଛି 2 ଘୂର୍ଣ୍ଣିବଳୟ ପ୍ରଭାବରେ ଆମର ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏସବୁ ଜିଲ୍ଲାରେ ଏବଂ କଳାହାଣ୍ଡି ଏ ଜିଲ୍ଲା ଗୁଡ଼ିକରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି, ଅର୍ଥାତ 7-20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବ। ଏପଟେ ଆଜି ପ୍ରବଳ ବର୍ଷା ହେବା ନେଇ ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆମର ଯେଉଁଟାକି 20, 21, 22 ଏଇ ଯେଉଁ 3 ଦିନ ରହୁଛି, ରାଜ୍ୟର ପ୍ରାୟ ବିସ୍ତୃତି ବର୍ଷା ରହିବ। କେବଳ ଆସନ୍ତାକାଲି ଛାଡ଼ିଦେଲେ ଆମର ବାକି ଯେଉଁ ରହୁଛି 4 ଦିନ, ଆମର ଏଇ ଆଜି ଏବଂ ଯେଉଁଟା ରହୁଛି 20, 21, 22 ଏସବୁ ଦିନ ଗୁଡ଼ିକରେ ଆମର କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ବର୍ଷାର ମାତ୍ରା ଯଥେଷ୍ଟ ଅଧିକ ରହିବ ବୋଲି ଆମେ ଅନୁମାନ କରାଯାଉଛି। ଏବଂ ବର୍ଷା ପ୍ରଭାବରେ ତଳୁଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହୁଛି, ଏବଂ ଯେଉଁ ଇଣ୍ଟେନ୍ସ ସ୍ପେଲ୍ ରହିବ ଯେଉଁଟା, ଆମେ ସହରିଆ ଅଞ୍ଚଳରେ ଟ୍ରାଫିକ୍ ଜନିତ ସମସ୍ୟା ଉପୁଜିବାରେ, ସହରୀ ବନ୍ୟା ମଧ୍ୟ ପରିସ୍ଥିତି ଉପୁଜିବାର ସମ୍ଭାବନା ରହୁଛି। ଏପଟେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଗୋଟିଏ ସ୍ଥାନରେ ଅତ୍ୟନ୍ତ ପ୍ରବଳ, 3ଟି ସ୍ଥାନରେ ଅତି ପ୍ରବଳ ଏବଂ 12ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ଗତ 24 ଘଣ୍ଟାରେ ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲାରେ ସର୍ବାଧିକ 296.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। କଳାହାଣ୍ଡିର ଥିରାମପୁରରେ 199 ମିଲିମିଟର, କର୍ଲାମୁଣ୍ଡାରେ 184 ମିଲିମିଟର, ବଲାଙ୍ଗୀର ସହରରେ 163 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।